हृदय रे नहीं ओठरे तुम्हार हास हृदय रे नहीं एमिति का प्रेम केऊ कहानी रे नहीं एमिति का प्रेम केऊ कहानी रे नहीं आखिरे तुम्हार अंतररे नहीं आखिरे तुम्हार लुह अंतररे नहीं ସବୁବେଳେ କାଇଁ ମନ ଦୁଃଖ କରିବୁ ନାଇଁ ରେ ଘରକୁ ଯାଇଥିଲି ଘରେ ପଚାରିଲି କହିଲା ଏବେ ଆସିଲା ଘରକୁ ପଳେଇଲା ଭାଇ ତମେ ଜାଣିଛ କି ନାହିଁ ମୁଁ ତ 3 ବର୍ଷ ହେଲା ଭଲ ପାଉଥିଲି ସେ ସାମାନ୍ୟ ସେ ଗୋଟିଏ ପୁଅ ଯୋଗୁଁ ମୋ 3 ବର୍ଷ ଭଲ ପାଇବାକୁ ଛାଡ଼ିଦେଲା ଭାଇ ବାଧୁଛି ଭାଇ ବାଧୁଛି ସାର୍ ସାମାନ୍ୟ ଝିଅଟା ପାଇଁ ତୁ ଏମିତି ଭାଙ୍ଗି ପଡ଼ୁଛୁ ଆରେ ଉମା ତୁ ଜଗା କତିକି ଫୋନ୍ କର ଯିଏ ଆମ ଭାଇ ଏଥିରେ ଲୁହ ଦେଇଛି ଠିକ୍ ଅଛି ହ୍ୟାଲୋ ଆରେ ଜଗା କେଉଁଠି ଅଛୁ କାଇଁ କ'ଣ ହେଲା କି ଆରେ ଗୋଟେ ଅର୍ଜେଣ୍ଟ କାମ ଅର୍ଜେଣ୍ଟ କାମ କ'ଣ କହୁନୁ ଆରେ ଗୋଟେ ପାଟି ପୁରା ପୋଡ଼ିବାର ଥିଲା ଆରେ ହସିଲ ହବ ନାହିଁ କ'ଣ କରୁଛ ଠିକ୍ ଅଛି ଜାଗା ସେ ଠିକଣା ଆଉ ଜାଗା ମୋ ଜିଓ ନମ୍ବରରେ ମେସେଜ କରିଦେ ଓକେ ରହୁଛି ହଉ नायक नहीं खलनायक हूं मैं नायक नहीं ଆମ ସାଙ୍ଗକୁ ହଇରାଣ କରିଛୁ ଏ ଶଳାକୁ ଆଜି ଛାଡ଼ିବାନି ଆଜି ଶଳାକୁ ମରିଛୁ ତମେ କିଏ ଭାଇ ତମମାନେ କହିଥିଲି ମାରିବା ପାଇଁ ତମେ ଖାଲି ଅଧ ଦରମରା କରିକି କ'ଣ ଆସିଛ ସେସବୁ ମୋ ହାତ ବି ଖରାପ କରିବାକୁ ପଡ଼ିଲା ତମ ମୋଠୁ ଛଡ଼ିଥିଲୁ ନାଇଁ ଯିବ ତାକୁ ସେପଟ ନେଇ ଆଉ ଗୋଟେ ପାର୍ସଲ ଆସିଗଲା ମୁଁ ଚାଲିଲି
मामी कौन भी कितने बजे में कौन धर्चु कहाँ हो तू कौन जी करे झाड़ा मार लानी कितने तो तो यही टाइम रे झाड़ा लगी तू भाई बेटा कामो करी कैसे लो अबे जी कामो डर रहा हूँ कल मैं चिकन दबी खाई दे दूँ दुकान में तो कौन जल्दी आएगा इतने झाड़े आशीर्वाद जो पढ़ा पढ़ूं चीज जो उधर ही क्या जा� Thank you.
ସବୁ ପାଣି ପାଣି ତୁ ପିଇବା ପାଇଁ ମାଗିଥିଲୁ ମୁଁ ତ ଛୁଁ ଛୁଁଛି ଏଥିରେ ପାଣିରେ କ'ଣ ଅଛି ପାଣି ନବୁ ତୁ ଛଞ୍ଚେବି ନାଇଦେବି ତତେ ମୋତେ ମାରିଛୁ ଛାଡ଼ିବିନି ଛାଡ଼ିବିନି ତତେ ମୋତେ ମାରିଛୁ ମୁଁ ଶୋଇପଡ଼େ ହଁ ମୁଁ ଶୋଇପଡ଼ିବି ହଁ ମୁଁ ଶୋଇପଡ଼ିବି ଡରଉଛି ପ୍ରଭୁ ତଳେ ହଁ ଠିକ ଅଛି ଝିଅ ମାନେ ହେଲେ ସୁଧୁରା ତୁଲ ଗୀତ
ଭିତରେ ବିଷ ବାହାରେ ଭଲ ପ୍ରେମରେ ପଡିଲେ ବାପ ଘର ରହିବ ନା ଗାଣ୍ଡି ବାପ ଲୋକ ଲୋକ ହେଇ ବୁଲିଲା ପରେ ମାରିଦେବେ ତ କଣ ଭାବୁନୁ ଭାବୁନୁ ଆମ ଚ୍ୟାନେଲ ଜାଣିବାକୁ ଟିଭି କ୍ରିଏସନ୍ ପ୍ଲିଜ୍ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ କମେଣ୍ଟ କରନ୍ତୁ ଥିବା ଯୋଉ ବେଲ୍ ଆଇକନ୍ଟା ଆସିକି ଦବେଇବେ ପ୍ଲିଜ୍ ରହୁଛୁ ଜୟ ଜଗନ୍ନାଥ ଜୟ ମାତା